ମୋ ନାଁ ପ୍ରଶାନ୍ତ କୁମାର ପରିଜା, ଘର ଈଶ୍ୱରପଡ଼ା। ଆଉ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ ଆମେ। ଆମର ଏଇ ସୋସାଇଟି, ସୋସାଇଟିରେ ଆମର ସ୍ୱାଧୀନତା ଦିବସ ପାଳନ କରାହେଉଛି। ଆମର ସୋସାଇଟିର ସଭାପତି ଦିବାକର ସ୍ୱାଇଁ ପତାକା ଉତ୍ତୋଳନ କରିକିରି ଅନୁଷ୍ଠାନର ସ୍ୱାଧୀନତା ଦିବସକୁ ପାଳନ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଆମେ ଆମ ବିଧାୟକଙ୍କ ସହଯୋଗରେ ଆମ ପଞ୍ଚାୟତକୁ ଆଗେଇ ନେବା ପାଇଁ ଚେଷ୍ଟିତ ହେବା ପାଇଁ ଆମ ସରପଞ୍ଚ ଏବଂ ସମିତି ସଭ୍ୟ, ସୋସାଇଟି ପ୍ରେସିଡ଼େଣ୍ଟ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ନାଁ ହେଉଛି ରାୟଗଡ଼ ବିଜୟ କିଶୋର ମିଶ୍ର। ଆଜି ତ ସ୍ୱାଧୀନତା ଦିବସ, ଦୀର୍ଘ 10 ବର୍ଷ ଧରିକି ଆମେ ପାଳି ଆସୁଛୁ। ତାପରେ ଆମର ଏଠି ସଭାପତି ଦିବାକର ସ୍ୱାଇଁ ହେଲା ଦିନୁ ସେ ମଧ୍ୟ ଏଠି ପାଳନ କରି ଆସୁଛନ୍ତି। ଆଉ ଆମମାନେ ସମସ୍ତେ ସହଯୋଗ କରିକିରି ସୋସାଇଟିରେ କେମିତି ଉନ୍ନତି ହେବ ସେଥିପାଇଁ ତାଙ୍କୁ ସବୁବେଳେ ଅନୁରୋଧ କରୁଛୁ। ଆଉ ଆଜି ଏଭଳିଆ ପବିତ୍ର ଦିନରେ ଆମେ ଆସି ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ମୋର କାମ ବେଳକାଳ ଆସି ସରିଗଲାଣି। ଆଉ ତେଣୁ ଏ ସୋସାଇଟି କେମିତି ଉନ୍ନତି ହେବ ସେଥିପାଇଁ ମଧ୍ୟ ଦିବାକର ସ୍ୱାଇଁକି ଅନୁରୋଧ କରୁଛୁ। ମୋ ନାଁ ରବୀନ୍ଦ୍ର ସାମଲ, ଘର ଖଣ୍ଡସାହି। ମୁଁ ସୋସାଇଟିର ଜଣେ ମେମ୍ବର। ବିଗତ ଦିନରେ ଏଇ ସୋସାଇଟି ଥିଲା, ଯେଉଁ ପ୍ରେସିଡ଼େଣ୍ଟ ଥିଲେ ଆମେ ବହୁତ ସୁବିଧା ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଏବେ ଆମର ଯେଉଁ ନୂଆ ପ୍ରେସିଡ଼େଣ୍ଟ ଦିବାକର ସ୍ୱାଇଁ ହୋଇଛନ୍ତି, ସେ ଆମ ସୋସାଇଟିକି ଭଲ ଭାବରେ ପରିଚାଳନା କରୁଛନ୍ତି। ଆମେ ସବୁ ସାହାଯ୍ୟ ସୁଯୋଗ ସୁବିଧା ସବୁ ପାଉଛୁ। ଆଉ ସୋସାଇଟି ଆମ ଭଡ଼ା ଘରେ ଏବେ ଚାଲିଛି, ସରକାର କିଛି ପଇସା ଦେଇଛିନି, ଆଉ ପଇସା ହେଉନି କମ୍ପ୍ଲିଟ୍ ହେବା ପାଇଁ। ଆମେ ଏଇଠି ପତାକା ଉତ୍ତୋଳନ କରୁଛୁ। ଆଉ ଆଗକୁ କିଛି ସାହାଯ୍ୟ ସହଯୋଗ ହେଲେ ଆମେ ଆମରି ଜାଗାରେ, ଆମରି ସୋସାଇଟିରେ ଆମେ ପତାକା ଉତ୍ତୋଳନ କରିବୁ। ଆଉ ବାଲିଆପଦା କୃଷି ସମବାୟ ସମିତିର ସମସ୍ତ ସଦସ୍ୟ ଏବଂ ଉପସ୍ଥିତ ଅନ୍ୟମାନେ ଯେଉଁମାନେ ଆମର ସୋସାଇଟିର ମେମ୍ବର ସଭ୍ୟ ଅଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଉଅଛି। ଆଜି ଆମେ ଭାରତବର୍ଷର 78ତମ ସ୍ୱାଧୀନତା ଦିବସ ପାଳନ କରୁଅଛେ ଏବଂ ସୋସାଇଟିରେ ମଧ୍ୟ ପ୍ରତିବର୍ଷ ଭଳି ଆମେ ଏହି ଦିବସକୁ ବଡ଼ ଉତ୍ସାହର ସହିତ ପାଳନ କରୁଅଛୁ। ଏବଂ ଏଠି ମୋର କହିବାର କଥା, ଆମେ ସମସ୍ତେ ଏକାଠି ହୋଇ ଯେମିତି ସୋସାଇଟିର ଉନ୍ନତିକରଣ କରିବା, ସେଥିପାଇଁ ସମସ୍ତେ ତତ୍ପରତା ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ସୋସାଇଟିର ଆମର ଯେଉଁ ଋଣ ଦିଆହେଉଛି ସେ କେମିତି କଲେକ୍ସନ୍ ହେବ ଏବଂ ଋଣ ଠିକ୍ ଭାବରେ ଠିକ୍ ଲୋକଙ୍କୁ ପ୍ରଦାନ କରାଯିବ ଏବଂ ସୁଚାରୁ ରୂପେ ଯେଉଁ ସୋସାଇଟିର କାର୍ଯ୍ୟକ୍ରମରେ ଧାନ ବିହନ ଦିଆହେଉଛି, ସାର ଦିଆହେଉଛି ସବସିଡ଼ିରେ ସାର, ସେଗୁଡ଼ା ସୁଚାରୁ ରୂପେ ଚାଷୀମାନଙ୍କୁ ବଣ୍ଟନ କରାହେବ ଏବଂ ସୁଚାରୁ ରୂପେ ଆମର ଯେଉଁ ଧାନ କିଣା ବିକା ଚାଲିବ, ମଣ୍ଡି ଚାଲିବ, ଏହି ବିଷୟରେ ମୁଁ ସମସ୍ତଙ୍କୁ ଜଣାଉଛି। ଆଉ ଆଉ ବା କ'ଣ କହିବି, ଆମର ତ ସ୍ୱାଧୀନତା ଦିବସ ପରେ ଆମର ଶାନ୍ତି, ଧର୍ମ, ମୈତ୍ରୀ ଏହିସବୁକୁ ପାଳନ କରି ଆମେ ସୋସାଇଟି ଦିବାକର ସ୍ୱାଇଁ ବାଲିଆପଦା ସେବା ସମବାୟ ସମିତିର ସଭାପତି। ଆଜି ଦେଶ ସାରା ଭାରତବର୍ଷ 78ତମ ସ୍ୱାଧୀନତା ଦିବସ ପାଳନ କରୁଅଛି। ଆମେ ଦେଶ ସହିତ ପାଦରେ ପାଦ ମିଳେଇ ଆମେ ଆଜି ଆମ ଏ କ୍ଷୁଦ୍ର ଅନୁଷ୍ଠାନ ବାଲିଆପଦା ସମବାୟ ସମିତିରେ ମଧ୍ୟ ଆମେ ଆଜି ଜାତୀୟ ପତାକା ଉତ୍ତୋଳନ କଲୁ। ଏହି ଉତ୍ସବରେ ଆମ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ମୁରବୀ, ଚାଷୀ ଭାଇ, ଆମ ଡାଇରେକ୍ଟର ସମସ୍ତେ ଉପସ୍ଥିତ ଥିଲେ ଏବଂ ସ୍କୁଲ ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ ମହା ଆଡ଼ମ୍ବରରେ ଏହି ଉତ୍ସବଟିକୁ ଆଜି ପାଳନ କରିଛୁ। ଦେଶର ସମ୍ମାନ ରକ୍ଷା କରି ଆମର ପୂର୍ବପୁରୁଷଙ୍କର ଇତିହାସ ମନେ ପକାଇ, ତାଙ୍କର ବଳିଦାନକୁ ମନେ ପକାଇ ଆଜି ଏଠି ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଗଲା, ସ୍ଲୋଗାନ ଦିଆଗଲା ଏବଂ ଆଡ଼ମ୍ବରରେ ଉତ୍ସବଟିକୁ ପାଳନ କରାଗଲା।
ପୂର୍ବରୁ ଆମର ତ ଗୋଟେ ଛୋଟିଆ ଅନୁଷ୍ଠାନ ଇଏ ସୋସାଇଟି ତିନୋଟି ପଞ୍ଚାୟତକୁ ନେଇକି ଗଠିତ ଆମ ବାଲିଆପଦା ସମବାୟ ସମିତି, କିନ୍ତୁ ବର୍ତ୍ତମାନ ସେ ମଧ୍ୟ ଡିଭାଇଡ଼ ହୋଇଯାଇଛି, ଆଧରୁ ବୁହାଳ ବାହାରି ଯାଇଛି, ବୁହାଳ ଗୋଟେ ନୂଆ ସୋସାଇଟି ରୂପେ ଗଠନ ହୋଇଛି, ଯଦି ହେଇଛି ଯଦି ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନି, ଆମ ସହିତ ବର୍ତ୍ତମାନ ଅଛନ୍ତି କିନ୍ତୁ ଅଲଗା ହୋଇଯାଇଛି, ତେଣୁ ଇଏ ଛୋଟିଆ ଅନୁଷ୍ଠାନ ଭିତରେ ଭାରତ ସ୍ୱାଧୀନତା